izquierda. ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ତେବେ କିଛି ଦିନର ନିରବତା ପରେ କରଞ୍ଜିଆ ବନଖଣ୍ଡକୁ ପୁଣି ଫେରିଛନ୍ତି ହାତୀପଲ, ଯାହାକି ଆଜି ଭୋର ସକାଳୁ କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀ ପାରି ହୋଇ କରଞ୍ଜିଆ ରେଞ୍ଜ ଅଞ୍ଚଳକୁ ଚବିଶ ଟିକିଆ ହାତୀପଲ ଆସିଛନ୍ତି। ଏହି ହାତୀପଲ ଏବେ କରଞ୍ଜିଆ ବ୍ଲକ ଅନ୍ତର୍ଗତ ଘସଦା ଜଙ୍ଗଲରେ ଥିବା ବନ ବିଭାଗ ଅଧିକାରୀଙ୍କଠୁ ସୂଚନା ମିଳିଛି। ସେପଟେ ହାତୀପଲ ଆସିବା ସମୟରେ ଏକର ଏକର ଚାଷ ଜମିରେ ଧାନ ଖାଇବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଜଣାପଡ଼ିଛି। ତେବେ ଆଜି କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ପୃଥକ ପୃଥକ ସ୍ଥାନରେ ପ୍ରାୟ ଅଠେଇଶଟି ହାତୀ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିତାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ।